କ୍ରିଷ୍ଣା ସାହୁ କୋଉ ଗାଁ ଭଗବାନପୁର ଛକ କୋଉ ସ୍କୁଲରେ ପାଠ ପଢୁଛ ଠାକୁରଡ଼ା ସ୍କୁଲ କୋଉ କ୍ଲାସ୍ରେ ଦଶମ ଆଚ୍ଛା ଏଠି ଯେଉଁ ପଞ୍ଚାୟତ ଅଫିସରେ କାହିଁକି ପାଠ ପଢୁଛ ଅଛି ସ୍କୁଲ ସ୍ମାର୍ଟ କ୍ଲାସ୍ ହବ ବୋଲି ସ୍କୁଲ ଭାଙ୍ଗି ଯାଇଥିବାରୁ ଏଇଠି କ୍ଲାସ୍ କରୁଛୁ କେତେ ମାସ ହେଲା ଦୁଇ ତିନି ମାସ ହେଲା ତିନି ମାସ ହେଲା ଏମିତି ପଞ୍ଚାୟତ କାର୍ଯ୍ୟାଳୟ ପାଠ ପଢୁଛ ହଁ ନା କ'ଣ ଝିଅ କୋଉ ଗାଁ କୋଉ ସ୍କୁଲ କ୍ଲାସ୍ ପାଠ ପଢୁଛ ଅଷ୍ଟମ କ୍ଲାସ୍ରେ ପଢୁଛୁ ଶ୍ରୀ ଶ୍ରୀ ଭଗବତ ସ୍ୱାମୀ ଉନ୍ନତ ଉଚ୍ଚ ବିଦ୍ୟାଳୟର ସ୍କୁଲରେ ପଢୁଛୁ ଆଉ କ'ଣ ଅସୁବିଧା ରହିଛି ଆଜି ଏଠି ଯେଉଁ କଲ୍ୟାଣ ମଣ୍ଡପ ପାଠ ପଢୁଛ ଆମ ସ୍କୁଲ ଭାଙ୍ଗି ଯାଇଥିବାରୁ ଆମେ କଲ୍ୟାଣ ମଣ୍ଡପକୁ ଆସି ପାଠ ପଢୁଛୁ କେମିତି କ'ଣ ସାର୍ କ୍ଲାସ୍ କରୁଛନ୍ତି ଏଠି ତୁମକୁ ସାର୍ ଭଲ ପଢ଼ାଉଛନ୍ତି ଆମେ ଆସିକି ଏଠି ପାର୍ଲରରେ ବସୁଛୁ ଆଉ ଭଲ ସବୁ ଏମିତି ପଢ଼ାପଢ଼ି ଚାଲିଛି ଆଉ ଯେ ତମ ନାଁ କ'ଣ କେଉଁ କ୍ଲାସ୍ରେ ପଢୁଛ କ'ଣ କହିବେ ଝିଅ ଏଠି ଯେଉଁ ପାଠ ପଢୁଛ ପୂର୍ବରୁ କେଉଁଠି କେମିତି ପାଠ ପଢୁଥିଲ ପୂର୍ବରୁ ଆମେ ସ୍କୁଲରେ ପଢୁଥିଲୁ ଆମ ସ୍କୁଲ ଘର ଭାଙ୍ଗି ଯାଇଥିବାରୁ ଆମେ କଲ୍ୟାଣ ମଣ୍ଡପରେ ଆସି ପାଠ ପଢୁଛୁ କେମିତି ଏଠି ଆପଣଙ୍କୁ ସାର୍ କ୍ଲାସ୍ କରୁଛନ୍ତି କ'ଣ କେମିତି କରୁଛନ୍ତି ମୋ ନାମ ପୁଷ୍ପିତା ସାହୁ ଟାକରଡ଼ା ବିଦ୍ୟାଳୟର TGT ଆର୍ଟ୍ସ ଆସିଷ୍ଟାଣ୍ଟ ଟିଚର ମ୍ୟାଡ଼ାମ କ'ଣ ଅସୁବିଧା ରହିଛି ଯେମିତି ସ୍କୁଲରେ ପାଠ ନ ପଢ଼ାଇକି ପିଲାମାନଙ୍କୁ ଚାକିରି ବିଷୟରେ ପାଠ ପଢ଼ାଉଛନ୍ତି ନାଇଁ ଆମର ସ୍କୁଲରେ କ୍ଲାସ୍ ହେଉଥିଲା କିନ୍ତୁ ଏ ଯେଉଁ ଆଦର୍ଶ ବିଦ୍ୟାଳୟ ହେବ ମଡ଼େଲ ସ୍କୁଲ ସେଥିପାଇଁ ଘର ଗୁଡ଼ିକ ଭଙ୍ଗା ହେଉଛି ବୋଲି ଆମର ଏଇଠି ଗୋଟେ କ୍ଲାସ୍ ହେଉଛି ଏଇଟା ହେଉଛି ଗାଁର ଗୋଟେ କ୍ଲବ୍ ଘରଟେ ଆଉ ଦଶମ ଶ୍ରେଣୀ ଆମର ହେଉଛି ପଞ୍ଚାୟତ ଅଫିସ୍ ରାଜୀବ ଗାନ୍ଧୀ ଗୃହରେ ଆଉ ଗୋଟେ ଅଷ୍ଟମ କ୍ଲାସ୍ ହେଉଛି ସେପଟେ ଶିବ ମନ୍ଦିର ପାଖରେ କଲ୍ୟାଣ ମଣ୍ଡପରେ ଆଉ ବାକି ଦୁଇଟା କ୍ଲାସ୍ ଯେହେତୁ ସ୍କୁଲର ଘର ଆଭେଲେବୁଲ୍ ଅଛି 6-7 ସେଇଠି ହେଉଛି ସାର୍ ମ୍ୟାଡ଼ାମ୍ ଜାଣିପାରିବା କି କେତେ ପିଲାଙ୍କୁ ବାହାରେ ଆପଣ କ୍ଲାସ୍ କଲେଣି କେତେ ମାସ ତଥାପି ଦୁଇ ମାସ ହେଇଯିବ ଆଜ୍ଞା ତ ଆରମ୍ଭ ହେଇଛି ନାହିଁ ହଁ ଗୃହ ନିର୍ମାଣ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଆମର ସେପଟେ ଏବେ ଯେଉଁ 7th ପିଲା କରୁଛନ୍ତି ଆମେ ଦେଖିବାକୁ ପାଇଛୁ ବର୍ତ୍ତମାନ ଇଟା କାନ୍ଥ ଭାଙ୍ଗିକିରି ପଡ଼ିଛି କୌଣସି କାର୍ଯ୍ୟ ନ ହୋଇଥିବାର ଦେଖିବାକୁ ମିଳିଛି କାର୍ଯ୍ୟ ଆରମ୍ଭ ହେଲାଣି ନାହିଁ ହଁ ହେଇଛି ଯେଉଁଠି ଆଗରୁ ଆମର ସ୍କୁଲରେ ଯେଉଁ ହଲ୍ଟାରେ ପିଲା 10th କ୍ଲାସ୍ କରୁଥିଲେ ତ ସେଇଟାର ଟାଇଲ୍ସ ପଡ଼ିଛି ବର୍ତ୍ତମାନ ସେଇଠି 7th ପିଲା ବସୁଛନ୍ତି ଆଉ କାମ ଚାଲିଛି ଆଉ ମୁଁ ସୁକାନ୍ତି କୁମାରୀ ବେହେରା ତାକଡ଼ା ସ୍କୁଲରେ ମୋ ଟିଚର ଅଛି କ'ଣ ଅସୁବିଧା ରହିଛି ଯଦି ପିଲାମାନେ ଏଠି ପାଠ ପଢ଼ୁଛନ୍ତି ପଞ୍ଚାୟତ କାର୍ଯ୍ୟାଳୟରେ ଏଠି ପାଠ ପଢ଼ିବାର କାରଣ ଆମର ତାକଡ଼ା ସ୍କୁଲ କିଛି ରୁମ୍ ଆମର ସ୍ମାର୍ଟ କ୍ଲାସ୍ ହେବାର ଅଛି ତେଣୁକରି ନବମ ଦଶମ ପାଇଁ ସ୍ମାର୍ଟ କ୍ଲାସ୍ ହେବାର ଅଛି ସେଇଥିପାଇଁ ଦୁଇଟା ରୁମ୍ ଭଙ୍ଗା ହେଇଛି ତେଣୁକରି ଦଶମଟା ଆମେ ପଞ୍ଚାୟତ ଅଫିସକୁ ଧରା ନେଇ ଆସିଅଛୁ ଆଉ ନବମଟା ସେପଟେ ଅଙ୍ଗନବାଡ଼ି ସେଣ୍ଟର ପାଖରେ କ୍ଲାସ୍ ହେଉଛି ଆମର ଯେବେ ନୋଟିସ୍ ଆସିଲା ନବମ ଦଶମ ସ୍ମାର୍ଟ କ୍ଲାସ୍ ହେବା ପାଇଁ ସେ ପର୍ଯ୍ୟନ୍ତ ସେବେଠୁ ରୁମ୍ ଯେତେବେଳେ ଭଙ୍ଗା ହେଲା ଏଠି ଆସି ଆମର କ୍ଲାସ୍ ହେଉଛି 2 ମାସ ପରେ ହେଲାଣି ମ୍ୟାଡ଼ାମ ଏଠି କିଛି ସିମେଣ୍ଟ ବସ୍ତା ଥୋଇଛି ତା ସହିତ ଲାଇଟ୍ ସାଉଣ୍ଡର ମଧ୍ୟ କିଛି ବକ୍ସ ଥୋଇଛି ତା ସହିତ ବିଜେଡ଼ିର ମଧ୍ୟ କିଛି ବ୍ୟାନର ମରାଯାଇଛି ଏହାକୁ ନେଇ ଆପଣ କ'ଣ କହିବେ ଏହାକୁ ନେଇକି ମୁଁ କହିବି ରୁମ୍ର ଅଭାବ ଯେହେତୁ ଏଠାରେ ଆମର ବି ଗୋଟେ କ୍ଲାସ୍ ରୁମ୍ ନେବା ପାଇଁ ଅସୁବିଧା ଥିଲା ଜାଗା ଅଭାବ ଯୋଗୁଁ ଆମେ ବାଧ୍ୟ ହୋଇକି ଏପଟକୁ ସେପଟ କ୍ଲାସ୍ ଏପଟକୁ ନେଇ ଆସିଛୁ ଏଠି ଜିନିଷ ସବୁ ଥୁଆ ହେଉଥିଲା ପଞ୍ଚାୟତର ରୁମ୍ କିଛି ନାହିଁ ଆମେ ଉପର ରୁମ୍ଟା ନେବା ପାଇଁ କହିଥିଲୁ ତେଣୁକରି ଏଇଠି ଜିନିଷ ଥୁଆ ହୋଇଥିଲା ଜିନିଷକୁ ଆମେ ଏପଟେ ତଡ଼ିକି ଥୁଆଇ ଦେଇକି ଏପଟେ କ୍ଲାସ୍ ଆମେ ଆରମ୍ଭ କରୁଛୁ